ସିଷ୍ଟମ୍ କଥା ଦେଖିବାକୁ ଗଲେ ଇଷ୍ଟ ୟୁପି ଏବଂ ଆଡ଼ଜଏନିଂ ବିହାର ପାଖରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ 1.5 କିଲୋମିଟର ଏବଂ ମିନ୍ ସି ଲେଭେଲ୍ ରହିଛି, ତା'ହେଲେ ସେଇ ସର୍କୁଲେସନ୍ରୁ ଗୋଟେ ଟ୍ରଫ୍ ଅପ୍ ଟୁ ଇଷ୍ଟ ବିଦର୍ଭ ଥ୍ରୁ ଛତିଶଗଡ଼ ଇଷ୍ଟ ଏମିତି ଦେଇକି ଅଛି। ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର କେତେଗୁଡ଼େ ଡିଷ୍ଟ୍ରିକ୍ଟରେ ଯଥା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କନ୍ଧମାଳ, ଦେନ୍ ଗଜପତି, ଗଞ୍ଜାମ, ରାୟଗଡ଼ା, ଏହି ଡିଷ୍ଟ୍ରିକ୍ଟମାନଙ୍କରେ ଫ୍ୟୁ ପ୍ଲେସେସ୍ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କରେ ଗୋଟେ ଦୁଇଟା ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା ଆମର ଆସନ୍ତା 24 ଘଣ୍ଟାରେ ୟେଲୋ ୱାର୍ଣ୍ଣିଂ ରହିଛି, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ହେଲ୍ ବି ହୋଇପାରେ, ଆଉ ୱିଣ୍ଡ ମଧ୍ୟ 30-40 କିଲୋମିଟର ବେଗରେ ପବନ ବହିପାରେ। ଓଡ଼ିଶାର କେତେଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେନ୍ ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଏଇ ଡିଷ୍ଟ୍ରିକ୍ଟମାନଙ୍କରେ ଗୋଟେ ଦୁଇଟା ଜାଗାରେ ଏହାର ପ୍ରଭାବ ରହିବ। ଆଉ ମତ୍ସ୍ୟଜୀବୀମାନେ ସେମିତି କିଛି ସତର୍କ ସୂଚନା ନାହିଁ। ଆଉ ଟେମ୍ପରେଚର୍ ଫୋରକାଷ୍ଟ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଟେମ୍ପରେଚର୍ ଆସନ୍ତା 3-4 ଦିନ ଭିତରେ ସେମିତି କିଛି ବଡ଼ ଧରଣର ଚେଞ୍ଜ ହେବ ନାହିଁ। ମ୍ୟାକ୍ସିମମ୍ ଭୁବନେଶ୍ୱରରେ ବର୍ତ୍ତମାନ ଏମିତି କ୍ଲାଉଡ଼ିଂ ରହୁଛି, ଥଣ୍ଡରଷ୍ଟର୍ମ ଲାଇଟିଂ ଟିକେ ରହିଯାଇପାରେ, ଉପରବେଳା ବେଳକୁ ଏହା ରହିପାରେ। ମାନେ ଖରାର ଟେମ୍ପରେଚର୍ ବଢ଼ିବାର ଅଛି କି? ଟେମ୍ପରେଚର୍ ନା, ସେମିତି ମ୍ୟାକ୍ସିମମ୍ ଟେମ୍ପରେଚର୍ ସେମିତି କିଛି ବଡ଼ ଧରଣର ଚେଞ୍ଜ ନାହିଁ, ଯେମିତି ଅଛି ସେଇ ସେଇ ଟାଇପ୍ର ରହିବ, ବେଶୀ ସିଗ୍ନିଫିକାଣ୍ଟ ଚେଞ୍ଜ ହେବ ନାହିଁ। ବର୍ଷା କଥା ଏବେ ଯେଉଁ କହିଲି, ହାଲକାରୁ ମଧ୍ୟମ ଧରଣ ବର୍ଷା ରହିବ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ଯଥା ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେନ୍ କନ୍ଧମାଳ, ଭୁବନେଶ୍ୱର, ହଁ ଆମର ଦିଆହେଇଛି ଭୁବନେଶ୍ୱର ହାଲକାରୁ ମଧ୍ୟମ ଧରଣ ବର୍ଷା ଗୋଟେ ଦୁଇଟା ଜାଗାରେ, ଭୁବନେଶ୍ୱର ମତଲବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା।